ପ୍ରଥମେ ଗୋଟେ ଜାଗାରେ ମଇଦା ନେବେ। ମୁଁ ଏଠି ଅଧ କେଜି ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କଳା ଜିରା, ଅଳ୍ପ ଜୁଆଣି ଟିକେ ପକାଇବେ। ଜୁଆଣି ପକାଇବା ଦ୍ୱାରା ନିମିକିର ସ୍ୱାଦ ଅଲଗା ପ୍ରକାର ଆସିବ। ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ନିମିକି କିମ୍ବା ତେଲ ଜିନିଷ ଖାଇବାକୁ ଇଚ୍ଛା କରୁନାହାନ୍ତି କି ଭୟ କରୁଛନ୍ତି, ଏଇଟା ଖାଇବା ଦ୍ୱାରା କିଛି ବି ହେବ ନାହିଁ, ଗ୍ୟାସ୍ ବି ହେବ ନାହିଁ। ତାପରେ ସେଥିରେ ଅଳ୍ପ ତେଲ ଦେଇକିନା ତାକୁ ପାଗ କରିବେ। ପାଗ କରି ଚକଟିବେ। ଚକଟିଲା ପରେ ମୁଠା କରିବେ। ଯଦି ମୁଠା ହେଉଥିବ ଚୁନାଟା, ତାହେଲେ ଜାଣିବେ ପାଗ ଠିକ୍ ହେଇଛି। ତାର ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ଚକଟିବେ। ଚକଟି ସାରିକି ତାକୁ ବେଶୀ ନରମା କରିବେନି କି ବେଶୀ ହାର୍ଡ଼ କରିବେନି, ମିଡ଼ିୟମ୍ ସାଇଜ୍ ସଫ୍ଟ ବନେଇକିନା ତାକୁ ଘୋଡ଼େଇ ଦେବେ 10 ମିନିଟ୍। 10 ମିନିଟ୍ ଘୋଡ଼ିଲା ପରେ ତା ଦେହରେ ତାକୁ ଛୋଟ ଛୋଟ ଗୁଳା କରିକିନା ତା ଦେହରେ ଅଳ୍ପ ମଇଦା ଟିକେ ଟିକେ ଦେଇକିନା ତାକୁ ପୁରା ପତଳା ପତଳା କରିକି ବେଲିବେ। ପତଳା ପତଳା କରି, ଯେତେ ପତଳା କରି ବେଲି ପାରିବେ, ଯେତେ ପତଳା କରି ବେଲିବେ, ସେତେ ଭଲ ନିମିକି ହେବ ଆପଣଙ୍କର। ତାପରେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବେ, କିଛି ତେଲ ଦେବେ। ତେଲ ଦେଇକି ତାକୁ ଯେଉଁଟା ପତଳା ପତଳା କରି ଯେଉଁ ବେଲିଥିବେ, ସେଇଟାକୁ ପୁରା ଚାରି ଭାଗ କରିକି ଟିପା ଦେଇକିନା ତାକୁ ସାଇଜ୍ କରି ନିମିକି ସାଇଜ୍ର କରିନେବେ। କଲା ପରେ ତେଲ ହାଇ ଆଞ୍ଚରେ ଗରମ କରିଦେଇଥିବେ। ତାପରେ ତାକୁ ମିଡ଼ିୟମ୍ କରିଦେବେ, ପୁରା ସ୍ଲିମ୍ କରିଦେବେ। ତାପରେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ନିମିକି ପକାଇକିନା ଛାଣିବେ। ଆପଣଙ୍କ ନିମିକି ପ୍ରସ୍ତୁତ।